ଆସିକି ଉପରେ ପହଞ୍ଚି ଯାଇଛୁ। ତ ମୋବାଇଲ ଏଲାଉ ନଥିଲା, ତ ଆମେ ଉପରେ ଚଢ଼ିକି ଆସିଲୁ। ତ ଦେଖନ୍ତୁ ବହୁତ ସାରା ମନ୍ଦିର ଅଛି, ବାବା ଲିଙ୍ଗରାଜଙ୍କ ମନ୍ଦିର। ଦେଖନ୍ତୁ ବାବା ଲିଙ୍ଗରାଜ ଦର୍ଶନ ସରିଯାଇଛି। ତ ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ। ଆଉ ତୋର ନେକ୍ସଟ ଜାଗା ଆମର ଅଛି, ସେଇପଟରେ ନଦୀ ଗୋଟେ ଅଛି, ଆଉ ସେଇଠି ଯାଇକି ଦେଖିବା। ଦେଖନ୍ତୁ ବହୁତ ସାରା ଲୋକମାନେ ବି ଆସିଛନ୍ତି, ଦର୍ଶକମାନେ। ଆଉ ଆସିଗଲୁ ସେଇ ସ୍ପଟରେ, ଯେଉଁ ସ୍ପଟର ଜାଗା ନା କହୁଥିଲୁ ବିନ୍ଦୁସାଗର। ସେ ବିନ୍ଦୁସାଗର ଦେଖନ୍ତୁ ସେଇପଟେ ଗୋଟେ ମନ୍ଦିର ଅଛି, ତା ସେପଟେ ଗୋଟେ ପାର୍କ ଅଛି। ସେ ପାର୍କକୁ ଆମେ ବର୍ତ୍ତମାନ ଯିବୁ। ଦେଖୁଛନ୍ତି କୋଉ ଭଳିଆ ସୁନ୍ଦର ଦେଖା ଲାଗୁଛି। ଦେଖନ୍ତୁ ଆମେ ଯାଉଥିଲୁ ଗୋଟେ ରାସ୍ତାରେ, ଏଇଠି ନାଚୁଛନ୍ତି ସବୁ। ଭାଇ ଆମେ ନାଚୁଛନ୍ତି, ଯୋଉ କହୁଥିଲୁ ସେଇ ସ୍ଥାନକୁ ଆମେ ଆସିକି ଏବେ ପହଞ୍ଚି ଯାଇଲୁଣୁ। ଆମେ ଆସିଲେ ସ୍ଥାନରେ ଗୋଟେ ବାହାଘର ମଧ୍ୟ ହଉଥିଲା ଏଇଠି ଗୋଟେ। ଆମେ ଆସି ଏଇନା ସ୍ଥାନରେ ପହଞ୍ଚି ଯାଇଛୁ, ଆଉ ଟିକେ ଅଳ୍ପ ବାଟ ଅଛି। ପହଞ୍ଚି ଯାଇଥିଲୁ, ତ ଭିତରକୁ ଯାଇଥିଲୁ ଟିକଟ କାଟିବା ପାଇଁ। କିନ୍ତୁ ସିଏ ପଇସା ନେଉଥିଲେ, ତ ଆମ ପାଖରେ ପଇସା ନଥିଲା, ତ ଫୋନ୍ ପେ ଥିଲା। ତ ସେଥିପାଇଁ ଆମେ ସେ ଜାଗା ବୁଲେଇ ପାରିଲୁନି। ତ ନେକ୍ସଟ ଟାଇମ୍ ଆସିଲେ ତ ଆପଣ ନିଶ୍ଚିତ ବୁଲେଇବୁ। ଆମେ ଯୋଉ ସ୍ଥାନକୁ ଆମେ କହୁଥିଲେ ଏଇନା ଫଟୋ ଉଠାଇବାକୁ ଯିବୁ, ଆମେ ସେ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ ଦେଖିବା ସେ ଜାଗାରେ ଆମେ ସବୁ ଭାଇଗୁରା ଭିଡ଼ିଓ କରିବା ଆମେ ଏଇନା। ଆଉ ଆସିକି ଏଇନା ଜାଗା ଜଷ୍ଟ ପହଞ୍ଚିଗଲୁ। ଏଇ ସେଇଠି ଫୁଲ ଗଛଟା ଅଛି, ଆମେ ସେଇଠିକି ମଧ୍ୟ ଯିବୁ ଏଇନା ଫଟୋ ଉଠାଇବାକୁ। ଏଇଠି ରଖିବୁ ଏଇନା, ଗାଡ଼ିଟା ରହିଲା। ଏଇ ଭାଇଙ୍କର ନାଁ ହେଉଛି ଚିକୁ, ତାଙ୍କର ଇନଷ୍ଟା ଆଇଡି ନାଁ ହେଉଛି ମିଷ୍ଟର ଚିକୁ। ତ ତାକୁ ଫଲୋ କର, ଲାଇକ୍ କର। ଆଉ ଏଇ ଭାଇଙ୍କର ନାଁ ହେଉଛି କୁନୁ ଭାଇ, ସିଏ ଆମର ଫଟୋଗ୍ରାଫର, ଭିଡ଼ିଓ ଆଉ ସବୁ ସୁଟ୍ କରନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଭିଡ଼ିଓ ଏବେ ସରିଯାଇଛି। ତ ଏବେ ଆମେ ଯାଉଛୁ ଘରକୁ। ତ